ତ ହାଇ ସାଙ୍ଗମାନେ, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରୁ ଜାଣିପାରିଥିବେ, ଆମେ ଯାଇଥିଲୁ ଜଟଣୀ ଗଣେଶ ପୂଜା ବୁଲିବା ପାଇଁ। ତ ଆମେ ଯାଇକି ଏବେ ପହଞ୍ଚି ଯାଇଥିଲୁ ମୀନା ବଜାରରେ, ଯେଉଁଟାକି ପଡ଼ିଥିଲା ସପ୍ତପାଇକରା ଷ୍ଟାଡ଼ିୟମରେ। ତ ଆମେ ଯାଇକି ସେଠି ବୁଲିବାକୁ ଲାଗିଲୁ ଆଉ ଖୋଜିବାକୁ ଲାଗିଲୁ କ'ଣ ଖାଇବା ପାଇଁ ସବୁ ଅପସନ୍ ଅଛି ଆଉ କେତେ କ'ଣ ସବୁ ଦୋକାନ ବଜାର ପଡ଼ିଛି। ତ ଖାଇବା ପାଇଁ ତ ଚିକେନ୍ ଆଉ ଅଣ୍ଡା ଖାଉନଥିଲୁ, କାହିଁକିନା ବାର୍ଡ଼ ଫ୍ଲୁ ହେଇଥିଲା। ତ ଖାଇବାରେ କ'ଣ କ'ଣ ଅଛି ଆସନ୍ତୁ ଦେଖିବା। କିଏ କିଏ ସବୁ ମୀନା ବଜାର ଯାଇଛ କି ଆସିବାର ପ୍ରୋଗ୍ରାମ୍ ଅଛି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆମେ ଭାବିଥିଲୁ ମୀନା ବଜାରରେ ଆମକୁ କିଏ ନା କିଏ ତ ନିଶ୍ଚୟ ଦେଖା ହେବେ, କିନ୍ତୁ କିଛି ଜଣ ଦେଖା ହେଇଥିଲେ, କିନ୍ତୁ ଆମକୁ ନିଜର ପରିଚୟ ଦେଇନାହାନ୍ତି। ପରେ ମେସେଜ୍ କରିକି ଜଣାଉଛନ୍ତି ଦେ ହଁ ଦିଦି, ତମେ ଯାଇଥିଲ, ଆମେ ତୁମକୁ ଦେଖିଲୁ। ତ ନିଶ୍ଚୟ ଦେଖା କରନ୍ତୁ ଆମ ସହିତ। ତ ଆଉ ତ ଯିବାର ନାହିଁ, ବାସ୍ ଗୋଟେ ଦିନ ହିଁ ଯାଇଥିଲୁ। ବହୁତ ସାରା ଦୋକାନ ଥିଲା ଆଉ ଖାଇବା ପିଇବାରେ ବହୁତ ସାରା ଭେରାଇଟି ବି ଥିଲା। ଏଠି କେବଳ ଦୋଳି, ସବୁ ପ୍ରକାରର ଦୋଳି ଏଠି ଥିଲା। ତ ଦେଖିକି ବହୁତ ଖୁସି ଲାଗୁଥିଲା। ମୁଁ କହିଲି ଦୋଳିରେ ବସିବା ପାଇଁ, କିନ୍ତୁ ଆପଣମାନଙ୍କର ଭାଇ ମୋତେ ଦୋଳିରେ ବସେଇଲେନି। କହିଲେ ନା ନା, ମୁଣ୍ଡ ବୁଲେଇ ହେଇଯିବ। କିନ୍ତୁ ମୋର ଦୋଳିରେ ବସିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, ବସିପାରିଲିନି। ରାମଦୋଳିରେ ତ ମୁଁ କେବେ ବସିନି। ଆପଣମାନେ କେବେ ବସିଛନ୍ତି ଯଦି, ତାହେଲେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ତ ତାପରେ ଆମେ ଭାବିଲୁ କ'ଣ ଗୋଟେ ଖାଇବୁ। ବେଶୀ କିଛି ଖାଇବାକୁ ଇଚ୍ଛା ନଥିଲା, କାହିଁକିନା ସେଇ ଚାଟ୍, ଗୁପଚୁପ୍ ଏତେ ସବୁ ଖାଇବାକୁ ଇଚ୍ଛା ନଥିଲା। ତ ଆମେ ଯାଇକି ପହଞ୍ଚିଗଲୁ ଗୋଟେ ଜାଗାରେ। ଭାଇ କହିଲେ ମୁଁ ଏଇଟା ଖାଇବି। ତ ଏଇଟା କ'ଣ ଥିଲା, ଭାଇଙ୍କ ଏକ୍ସପ୍ରେସନ୍ କେତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ହେଉଛନ୍ତି। ତ ଯେତେବେଳେ ମୁଁ ତାଙ୍କୁ ପଚାରିଲି ଯେ ଏଇଟା କ'ଣ, ସିଏ କହିଲେ ଏଇଟା ହେଉଛି ମଟନ୍ ଘୁଗୁନି। ମାନେ ମଟର ଘୁଗୁନି ନୁହଁ, ମଟନ୍, ମାନେ ସେଇ ମଟର ଆଉ ମଟରରେ କିଛି ମଟନ୍ର ଚର୍ବି ଫର୍ବି ପକେଇକି ସେଇଟାକୁ କରିଦେଇଛନ୍ତି। ତ ଟେଷ୍ଟ ଭଲ ଥିଲା। ମୁଁ ବି ତାଙ୍କ କଥା ମାନିକି ଟିକେ ଟେଷ୍ଟ କଲି। ଏତେ ଭଲ ହେଇଛି, ଭଲ ହେଇଛି କହୁଛନ୍ତି ମାନେ ହୁଏତ ଭଲ ହେଇଥାଇପାରେ। ତ ପିଆଜକୁ ସାଇଡ଼୍ କରିକି ମୁଁ ଟିକେ ଚାଖିଲି। ହଁ, ଟେଷ୍ଟ ଭଲ ଥିଲା। ଆପଣମାନେ ବି ଯଦି କେବେ ଯଦି ଟ୍ରାଏ କରିଛନ୍ତି, ତାହେଲେ କହିବେ। ପୁଅ ପାଇଁ ବହୁତ ସାରା ଖେଳନା କିଣିକି ଆଣିଲୁ। ଆଉ ତାପରେ ଆମେ ଭାବିଲୁ ଆଉ କ'ଣ ଖାଇବୁ। ଅଣ୍ଡା ଆଉ ଚିକେନ୍ ପକୋଡ଼ା ବି ଥିଲା, କିନ୍ତୁ ଆମେ ଖାଇଲୁ ଚିଙ୍ଗୁଡ଼ି ପକୋଡ଼ା। ତ ଚିଙ୍ଗୁଡ଼ି ପକୋଡ଼ାର ଟେଷ୍ଟ ବଢ଼ିଆ ଥିଲା ଆଉ ନ୍ୟୁ ଥିଲା ଆଇଟମ୍ଟା। ଆମେ କେବେ ଆଗରୁ ଟେଷ୍ଟ କରିନଥିଲୁ ଚିଙ୍ଗୁଡ଼ି ପକୋଡ଼ାଟା ଏକ୍ଜାକ୍ଟଲି କେମିତି ଲାଗିବ କ'ଣ। ଟେଷ୍ଟ ବହୁତ ବଢ଼ିଆ ଲାଗିଥିଲା। ଆଉ ଆମେ ତାକୁ ଖାଇସାରିକି ଘରକୁ ଆସିବା ପାଇଁ ବାହାରିଲୁ। ବହୁତ ସମୟ ବୁଲାବୁଲି କଲୁ ବହୁତ। ତ କିଣାକିଣିରେ ବାସ୍ ଛୋଟ ମୋଟ ଜିନିଷ କିଛି କିଣିଲୁ ଆଉ ଏବେ ଆମେ ଯିବାକୁ ବାହାରିଛୁ, କିନ୍ତୁ ଷ୍ଟାଣ୍ଡରେ ଏତେ ସାରା ଗାଡ଼ି ଯେ ନିଜ ଗାଡ଼ି ଖୋଜିବା ପାଇଁ ବହୁତ ଟାଇମ୍ ଲାଗିଗଲା। ଶେଷରେ ବହୁତ କଷ୍ଟରେ ଭାଇ ଗାଡ଼ି ଖୋଜି ଖୋଜି ପାଇଲେ ବହୁତ ବାଟ ଚାଲିବା ପରେ। ଏମିତି ଥିଲା କିଛି ଆଉ ମୀନା ବଜାର ବୁଲା।